ବଡ଼ ଦାଣ୍ଡରେ ସବୁଠୁ ବଡ଼ ରୋଡ୍ ଶୋ ସବୁଠୁ ବଡ଼ ନେତାଙ୍କର ଏବଂ ବର୍ତ୍ତମାନ ସମୟରେ ଜନ ସମୁଦ୍ର ପାଲଟିଛି ବଡ଼ଦାଣ୍ଡ ଏବଂ ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ତାଙ୍କ ସମର୍ଥକ ମାନେ ସମଗ୍ର ଯୋଉ ବଡ଼ଦାଣ୍ଡରେ ଭିଡ଼ ଜମେଇଛନ୍ତି ଏବଂ ରୋଡ୍ ଶୋ ଯେତେ ଆଗକୁ ଆଗକୁ ବଢ଼ୁଛି ଅର୍ଥାତ୍ ମେଡିକାଲ ଛକ ଯୋଉଠି ଏଣ୍ଡିଂ ପଏଣ୍ଟ ସେଇ ଆଡ଼କୁ ଧୀରେ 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 ପ୍ରଧାନମନ୍ତ୍ରୀ ଯୋଉ ବଢ଼ୁଛନ୍ତି ତାଙ୍କର ଯୋଉ ଗାଡି ବଢି ବଢି ଚାଲିଛି ଏବଂ ପ୍ରତ୍ୟେକ ଯୋଉ ଲୋକ ଅଛନ୍ତି ଯେମିତିକି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଏମିତି ଛାତ ଉପରେ ଥିବା ଲୋକମାନଙ୍କୁ ହାତ ହଲାଇକି ସେ ଅଭିବାଦନ ପ୍ରଦାନ କରୁଛନ୍ତି ଯୋଉମାନେ ବ୍ୟାରିକେଡ୍ରେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଯୋଉମାନେ ବିଜେପି କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ହାତ ହଲାଉଛନ୍ତି ଦେଖିଲେ ଏବଂ ବିଶେଷ କରି ଯୋଉମାନେ ଏଠି ବିଭିନ୍ନ ପ୍ରକାର ଉପହାର ନେଇକି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଉପହାର ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଅଭିବାଦନ ପ୍ରଦାନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଜି ପୁରୀ ବଡ଼ଦାଣ୍ଡରେ ଯୋଉ ଉତ୍ସାହ ଦେଖିବାକୁ ମିଳିଛି ନିଶ୍ଚିତ ଭାବରେ ଗୋଟିଏ ଯାହା ପ୍ରଧାନମନ୍ତ୍ରୀ ପରିବର୍ତ୍ତନର ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ସେ ପରିବର୍ତ୍ତନ ଆହ୍ୱାନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏଠି ଦେଖିବାକୁ ମିଳିଛି ଏବଂ ତା ସହିତ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଯେତେବେଳେ ଏଠି ଆପଣ ଦେଖିଥିବେ ଯେ ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ପାଖାପାଖି 11-12 ଲକ୍ଷ ଲୋକଙ୍କର ଏଠି ସମାଗମ ହୁଏ ସେମିତି ବର୍ତ୍ତମାନ ସମୟରେ ସେହି ସଂଖ୍ୟାରେ ତ ଲୋକ ନାହାନ୍ତି କିନ୍ତୁ ଲକ୍ଷାଧିକ ଲୋକ ଏଠି ଦେଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଆସିଛନ୍ତି ଆପଣ ଏଇ ଭିଡ଼ରୁ ହିଁ ଏଇ ଯୋଉ ଦୃଶ୍ୟରୁ ହିଁ ଏଇ ଭିଜୁଆଲରୁ ହିଁ ଅନୁମାନ କରିପାରୁଥିବେ କାରଣ ଏଠି ଛୋଟ ପିଲାଙ୍କ ଠୁ ଆରମ୍ଭ କରିକି ମହିଳା ବୃଦ୍ଧ ବୃଦ୍ଧା ଯୁବକ ଯୁବତୀ ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ପୁରୀ ଲୋକସଭା ଅନ୍ତର୍ଗତ ଯୋଉ 7ଟି ବିଧାନସଭା କ୍ଷେତ୍ର ରହିଛି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରୁ ଏଠି ଲୋକମାନେ ଆସିଛନ୍ତି ଏବଂ ସ୍ୱତଃପ୍ରଭୃତ ଭାବେ ଅନେକ ଲୋକ ଆସିଛନ୍ତି ଯାହା ଆମେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ସମୟରେ ଆଜି ମଧ୍ୟ ଭୋଟିଂ ହେଉଛି 20 ତାରିଖ ଆଜି 4-5ଟି ଲୋକସଭା ଏବଂ 35ଟି ବିଧାନସଭାରେ ଆଜି ଭୋଟିଂ ମଧ୍ୟ ହେଉଛି ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଓଡ଼ିଶା ବିଜେପି ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ଆଗାମୀ 2 ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ 25 ତାରିଖ ଏବଂ ଜୁନ୍ 1 ତାରିଖ ଏହା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ ଏହି ରୋଡ୍ ଶୋ ସରିବା ପରେ ପ୍ରଧାନମନ୍ତ୍ରୀ ସିଧା ଅନୁଗୁଳ ଯିବେ ସେଠି ଜନସଭାରେ ଯୋଗ ଦେବେ ତାପରେ ପରେ ପ୍ରଧାନମନ୍ତ୍ରୀ ସିଧାସଳଖ କଟକ ମଧ୍ୟ ଯିବେ ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଜନସଭାରେ ଯୋଗ ଦେବେ ତେଣୁ ଆଜି ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଆଜିର ଉଦ୍ବୋଧନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଏହି ନିର୍ବାଚନ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଲାଣି ଯେବେଠୁ ପ୍ରଚାର ଆରମ୍ଭ ହେଲାଣି ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି ନୂଆ ନୂଆ ପ୍ରସଙ୍ଗକୁ ନେଇକି ଏଠାକାର 24 ବର୍ଷର ବିଜେଡି ସରକାରକୁ ଘେରୁଛନ୍ତି ବିଜେଡି ସରକାରକୁ କାଠଗଡ଼ାକୁ ଟାଣୁଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରୁଛନ୍ତି ଯେ ଓଡ଼ିଶାରେ ଆପଣମାନେ 24 ବର୍ଷ ହେଲା ଶାସନ କଲେଣି 25 ବର୍ଷ ହେଲା ପ୍ରଦୀପ୍ତ ମୁଁ ଆପଣଙ୍କ ପାଖକୁ ଫେରିବି ଏବେ ପ୍ରିୟଦର୍ଶନ ମହାନ୍ତି ମଧ୍ୟ ସେଠାରେ ରହିଛନ୍ତି ପ୍ରିୟଦର୍ଶନ ଆମେ ଦେଖୁଛେ କିଭଳି ଭାବରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି ଜନସମୁଦ୍ର ଦେଖିବା ପାଇଁ ମିଳୁଛି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋରେ ଥିଲା ଉତ୍ପାଦନ ଥିଲା ପ୍ରତିଷ୍ଠା ଥିଲା ଏବଂ ସେଇ ଯୋଉ ସମୟ ରହିଛି ବିଶାଳ ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ଭାଗ ଦେଇଛନ୍ତି ଏବଂ ତାପରେ ଯେହେତୁ ବିଜେପି ଫୋକସରେ ଓଡ଼ିଶା ରହିଛି ଏବଂ ଓଡ଼ିଆ ଅସ୍ଥିରତାକୁ ବିଜେପି ଫୋକସରେ ଓଡ଼ିଶା ରହିଛି ଏବଂ ଓଡ଼ିଆ ଅସ୍ଥିରତାକୁ ନେଇ ପ୍ରଧାନମନ୍ତ୍ରୀ ବାରମ୍ବାର ନିଜର କଥା ରଖି ଆସିଛନ୍ତି ଏବଂ ପୁରୀରେ ଯେତେବେଳେ ଆଜି ଅଛନ୍ତି ପୁରୀରେ ଶ୍ରୀମନ୍ଦିର ଚାରିଦ୍ୱାର ଠାରୁ ଆରମ୍ଭ କରି ରକ୍ତଭଣ୍ଡାର ପ୍ରସଙ୍ଗରେ ମଧ୍ୟ କଥା ରଖିସାରିଛନ୍ତି ଏବଂ 24 ବର୍ଷର ରାଜକାରବଳତାର କଥା ଏବଂ ଏ ଯୋଉ 10 ବର୍ଷର ସୁଶାସନ ବିଜେପିର ଏ ସମସ୍ତ କଥା ଗୁଡ଼ିକ ରଖିସାରି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କର ମୋଦି ଗ୍ୟାରେଣ୍ଟି ଉପରେ ଯୋଉ ଭରସା ତାହା ପୁନର୍ଜୀବିତ ହେଇଛି ଦୃଢ଼ୀତ ହେଇଛି ଏବଂ ଆଜିର ଜନସମାଗମ ନିଶ୍ଚିତ ଭାବରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିବାଦନ ଜଣାଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାନ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଲୋକମାନେ ସାଧାରଣ ଭୋଟର ଠାରୁ ଆରମ୍ଭ କରି ସାଧାରଣ ଜନତା ଠାରୁ ଆରମ୍ଭ କରି ବିଜେପି କର୍ମୀମାନେ ସମସ୍ତେ ଉତ୍ସାହିତ ରହିଛନ୍ତି କିଭଳି ଭାବରେ ନିଜର ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଭଲ ଟିକେ ଦେଖିବେ ଏବଂ କଣ ତାଙ୍କର ରହିବ ଅଭିବାଦନ ନା କଣ ରହିପାରୁଛି ସେ ସବୁକୁ ନେଇକି ମଧ୍ୟ କଥା ରହିଛି ଏବଂ ଯେତେବେଳେ ଶ୍ରୀମନ୍ଦିର ଦର୍ଶନକୁ ଆଜି ଆରମ୍ଭ କରିଛନ୍ତି ଜଗନ୍ନାଥ ଦର୍ଶନକୁ ଆମେ ଅନେକ ସମୟରେ
শুনেছি এই কথাগুলি গতকাল আমি যেতে পদ্ম কৃষ্ণ প্রকার সঙ্গে কথা হচ্ছিল গোটে সুন্দর সেটি বালিকা বরাশি করেছিলে এবং তাপরে জগন্নাথ পুরী যেতবে জগন্নাথ মোদী সমর্পিত হবার বা প্রণাম জড়াইবার চিত্র মধ্যে সে দেখেছিলেন সমান কথা তাঁর সবুবেলে দৈশায় যেতবে দেখছি জগন্নাথ ସରକାର ଯୋଉ ସାହସ ଜୁଟି ପାରିନି ଯୋଉ ବିଜେଡି ଯୋଉ ସାହସ ଜୁଟି ପାରିନି ଯୋଉ କଥା ଲୋକଙ୍କୁ କହିପାରିନି ବା ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇପାରିଛି ସେଇ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ସରକାର ଓ ମୋଦି ପ୍ରଧାନମନ୍ତ୍ରୀ ମୋଦି ବିଜେପି ପ୍ରଚାରର ଭଙ୍ଗ ଲଢିଛନ୍ତି ଆମେ ଯୋଉ ଲୋକମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ରଖିବା କେତେ ଉତ୍ସାହିତ ଆଜ୍ଞା କୋଉଠି ଆସିଲେ ଆଚ୍ଛା ପ୍ରଧାନମନ୍ତ୍ରୀ ଆଜି ପାଖରେ ଦେଖୁଛନ୍ତି କେତେ ଉତ୍ସାହିତ ଆଜ୍ଞା ପ୍ରତିକ୍ରିୟା ଟିକେ ଦେବାକୁ ଚାହିଁବୁ ଯେହେତୁ ଆପଣ ଏଇଠି ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାଖରୁ ଦେଖୁଛନ୍ତି ଉତ୍ସାହ କେତେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।